ମୁଁ ଆଜି ଆପଣମାନଙ୍କୁ ଆମ ରୋଷେଇକୁ ସ୍ୱାଗତ କରୁଛି। ଏଇଥିରେ ଆମେ ଆଜି ତିଆରି କରିବା ଏକ ଭିନ୍ନ ଧରଣର ଚପ୍, ତାହା ହେଉଛି ପୋଟଳ ଚପ୍। ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ତାହା ଜାଣିନେବା। ମୁଁ ଏଥିପାଇଁ 5ଟି ପୋଟଳ ନେଇଛି। ଆପଣମାନେ ଯେତେ ଖାଇପାରିବେ ସେତିକି ନେବେ। ଏହା ପାଇଁ ଆଉ କ'ଣ ଦରକାର? ସିଝା ଆଳୁ, 5 6ଟି ସିଝା ଆଳୁର ଚକଟା ଦରକାର। ସେଥିରେ କିଛି ଲୁଣ ମିଶାଇଥିବେ। ଆଉ କ'ଣ କରିବେ? ଅଦା, ରସୁଣ, କଞ୍ଚାଲଙ୍କା ଓ ଟମାଟର ପେଷ୍ଟ କିଛି ନେବେ। ତାହେଲେ ଆସନ୍ତୁ ଏବେ ତିଆରି କରିବା। କେମିତି ତିଆରି କରିବା ଦେଖିବା। ପ୍ରଥମେ କ'ଣ କରିବେ? 5 6ଟି ଯେଉଁ ପୋଟଳ ନେବେ ତାକୁ ଭଲ ଭାବରେ ଧୋଇ ନେବେ ଆଉ ତାକୁ ପନିକିରେ ଚୋପା ଛଡ଼ାଇ ନେବେ। ଆଉ ମୁଁ ଯେଭଳି କାଟୁଛି ଏଇଭଳି ଭାବରେ ପନିକିରେ ମଝିରୁ କାଟି ନେବେ ଆଉ ମଞ୍ଜି ଗୁଡ଼ିକ ବାହାର କରିନେବେ। ତାପରେ କ'ଣ କରିବେ ଆପଣମାନେ? କଡ଼େଇରେ ତେଲ ପକାଇବେ। ତେଲ ପକାଇବା ପରେ ମସଲାରେ ଆପଣ ଯେଉଁଭଳି ଭାବରେ ମସଲା ତିଆରି କରୁଛନ୍ତି ଘରେ ଝୋଳ ପାଇଁ, ସେଭଳି ମସଲା ନେଇପାରିବେ। ଆଉ ତାକୁ କ'ଣ କରିବେ? ମସଲା କଷିବା ପରେ ଆଳୁ ଯେଉଁ ଚକଟା ରଖିଥିବେ, ସେଥିରେ ଲୁଣ ମିଶାଇକି ଭଲ ଭାବରେ ଚକୁଟିଥିବେ, ସେ ଆଳୁ ଚକଟାକୁ ନେବେ ଆଉ କଡ଼େଇରେ ପକାଇବେ। ମସଲା ହେଲା ପରେ ପକାଇବେ। ତାପରେ କ'ଣ କରିବେ? ତାପରେ ତାକୁ ମସଲା କଷି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣ ସ୍ୱାଦ ବଢ଼ାଇବା ପାଇଁ କ'ଣ କରିବେ? ସେଥିରେ କିଛି ବାଦାମ ଭାଜି ତାକୁ ଚୋପା ଛଡ଼ାଇ ସେଥିରେ ପକାଇ ପାରିବେ। ଯଦି ବାଦାମ ନ ଖାଇବା ପାଇଁ ଇଚ୍ଛା କରିବେ, ତାହେଲେ ପକାଇବେ ନାହିଁ। ତାପରେ କ'ଣ କରିବା? ଏଇ ମସଲା ହେଇସାରିଲା ପରେ ପୋଟଳକୁ କ'ଣ କରିବା? ପୋଟଳକୁ ମଝିରୁ ଯେଉଁ କଟା ହେଇଥିବ ତାକୁ ହାତରେ ଧରି ଟିକେ ଫାଡ଼ି ଦେଇ ସେଥିରେ କ'ଣ କରିବା? ଏଇ ଆଳୁ ଚକଟାକୁ ବା ଆଳୁ ଯେଉଁ କଷିଥିବା କଷା ଆଳୁକୁ ଆମେ ପୁରାଇବା। ପୁରାଇବା ପରେ କ'ଣ କରିବା? ବେସନ ପ୍ରସ୍ତୁତ କରିବା। ଯେଉଁଭଳି ଭାବରେ ଆମେ ଆଳୁ ଚପ୍ ଛାଣୁ, ସେଇଭଳି ଭାବରେ ବେସନ ବା ବେଶୀ ପାଣି ପାଣି କରିବାନି। ବେସନ ହେଇସାରିବା ପରେ ଦେଖିବା ଇଏ ଠିକ୍ ଭାବରେ ହେଲା କି। ଆଉ ହଁ, ସେଇ ବେସନରେ ସ୍ୱାଦ ବଢ଼ିବା ପାଇଁ କ'ଣ କରିବେ? ଅଦା, ରସୁଣ, କଞ୍ଚାଲଙ୍କା ଓ ଟମାଟର ଯେଉଁ ପେଷ୍ଟ ତିଆରି କରିଥିବେ, ସେଇଥିରେ କିଛି ପକାଇଦେବେ ଆଉ ଅଳ୍ପ ଲୁଣ ମଧ୍ୟ ଦେବେ। ହଳଦୀ ପକାଇବା ଦରକାର ନାହିଁ। ତାପରେ କ'ଣ କରିବେ? ଏହିପରି ଭାବରେ ଆପଣ ମସଲା ପୁରାଇ ଦେଲେ ବା ସେ ଯେଉଁ ଆଳୁ ପୁର କରିଥିବେ ତାକୁ ପୁରାଇ ଦେଲା ପରେ ମସଲାରେ ବୁଡ଼େଇବେ। ବୁଡ଼େଇକି କଡ଼େଇରେ ତେଲ ଗରମ କରି ତାକୁ କ'ଣ କରିବେ? ତାକୁ ଛାଣିବା ପାଇଁ ଆସ୍ତେ ଆସ୍ତେ ପକାଇବେ। ଆଉ ଛାଣିବା ସମୟରେ ଗ୍ୟାସ୍କୁ କ'ଣ କରିବେ? ଅଳ୍ପ ଆଞ୍ଚରେ ରଖିବେ। ଆଉ କ'ଣ କରିବେ? ପୋଟଳକୁ ବା ପୋଟଳକୁ ଖଡ଼ିକାରେ ଯେଉଁ ହେବା ସମୟରେ କାଳେ ହେଲା କି ନାହିଁ, କଞ୍ଚା ରହିଯିବ, ସେଥିପାଇଁ କ'ଣ କରିବେ? ଖଡ଼ିକାରେ ତାକୁ କିଛି କିଛି ସମୟ ଅନ୍ତରରେ ତାକୁ ଓଲଟାଇବେ। ଏହିପରି ଭାବରେ କ'ଣ ହେବେ? ଯେତେବେଳେ ଦେଖିବେ ପୋଟଳଟି ହେଇଗଲା, ସେତେବେଳେ ତାକୁ କାଢ଼ି ଆଣିବେ ଏବଂ ଥଣ୍ଡା କରିଦେବେ। ଆଉ ଥଣ୍ଡା କରି କ'ଣ କରିବେ? ତାକୁ ଖାଇବା ପାଇଁ ଦେବେ। ଏଇଭଳି ଭାବରେ ଦେଖିବେ, ଆପଣ ଯେଉଁ ଭଲ ଭାବରେ ତିଆରି କରି ଖାଇବା ପାଇଁ ଦେବେ, ସେଥିପାଇଁ ସମସ୍ତଙ୍କୁ ଏହା ଭଲ ଲାଗିବ। ଆଉ ଏଇଭଳି ଭାବରେ ନୂଆ ନୂଆ ଖାଇବା ତିଆରି କଲେ ସମସ୍ତେ ଆପଣମାନଙ୍କୁ ଭଲ ପାଇବେ ଓ ସମୟ ମଧ୍ୟ ଆପଣମାନଙ୍କର ଭଲରେ ବିତିଯିବ। ଆଜି ପାଇଁ ଏତିକି। ବାଏ।